ଆପଣ ଦେଖିପାରୁଥିବେ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଦେବାଶିଷ ବିଶ୍ୱାଳ ଯିଏକି ଗତ ଦୁଇ ଦିନ ତଳେ ଗୁରୁବାର ଦିନ ହୋଇଥିବା ଆତଙ୍କୀ ଆକ୍ରମଣରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ତାଙ୍କୁ 120 ବାଟାଲିୟନ ସେନାର ଅଧିକାରୀମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ଆଣୁଛନ୍ତି। ଏଠି ବରିଷ୍ଠ ଅଧିକାରୀମାନେ ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ତା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ମେୟର ଏବଂ ତାଙ୍କ ପରିବାର ଲୋକ ଏବଂ ବିଜେପି ରାଜ୍ୟ ସଭାପତି ଏମିତି ତମାମ ବରିଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। 120 ବାଟାଲିୟନର ଯେଉଁମାନେ ବରିଷ୍ଠ ଅଧିକାରୀ ଆର୍ମି କମାଣ୍ଡାଣ୍ଟ ସୁଶୀଲ ମିନହାନ୍ସ କର୍ଣ୍ଣେଲ ଏ କେ ପରିହାରୀ ଆଡମ କମାଣ୍ଡାଣ୍ଟ କର୍ଣ୍ଣେଲ ରାହୁଲ ଏଭଳି ବରିଷ୍ଠ ଅଧିକାରୀମାନେ ଆର୍ମି କମାଣ୍ଡ 120 ବାଟାଲିୟନରେ ଉପସ୍ଥିତ ଅଛନ୍ତି ଏବଂ ଏଠି ତାଙ୍କୁ ଶେଷ ଦର୍ଶନ କରାଯିବ। ଆପଣ ଦେଖିପାରୁଥିବେ ଇଏ ହେଉଛି ବିମାନ ବନ୍ଦର ବାହାରର ଚିତ୍ର। ଯାହା ସୂଚନା ରହିଛି ଯେ ଯେଉଁ 120 ବାଟାଲିୟନ ତରଫରୁ ଏଠି ତାଙ୍କୁ ଶେଷ ଦର୍ଶନ କରାଯିବ ଏବଂ ତାପରେ ଆର୍ମିର ସେନାର ଅଧିକାରୀମାନଙ୍କ ମାନେ ତାଙ୍କୁ ଏଠୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାଙ୍କ ଗାଁକୁ ବାସଭବନକୁ ନେବେ ଏବଂ ସେଠି ତାଙ୍କର ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି, ସେନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଠି ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ କରାଯାଉଛି। ଇଏ ହେଉଛି ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରର ବାହାରର ଚିତ୍ର। ସେନା ଅଧିକାରୀଙ୍କ ତରଫରୁ ଶେଷ ସମ୍ମାନ, ଯାହାକୁ କୁହାଯାଏ ଜଣେ ଅଧିକାରୀଙ୍କର ମୃତ୍ୟୁ ପରେ, ସେନା ଅଧିକାରୀଙ୍କର ମୃତ୍ୟୁ ପରେ ଯାହା ଦିଆଯାଇଥାଏ ଶୋକ ଶସ୍ତ୍ର ବର୍ତ୍ତମାନ ପ୍ରଦାନ କରାଯାଉଛି। ଆର୍ମିର 120 ବାଟାଲିୟନ ତରଫରୁ ବରିଷ୍ଠ ଅଧିକାରୀମାନେ, ଆର୍ମିର ବରିଷ୍ଠ ଅଧିକାରୀମାନେ ଏବଂ ପୋଲିସ ବରିଷ୍ଠ ଅଧିକାରୀମାନେ, ଗୃହ ରାଷ୍ଟ୍ରମନ୍ତ୍ରୀ, ମେୟର, ବିଜେପି ରାଜ୍ୟ ସଭାପତି, ଭୁବନେଶ୍ୱର ବିଧାୟକ ଏବଂ ଅନେକ ପୂର୍ବତନ ସେନା ଅଧିକାରୀମାନେ, ତମାମ ବରିଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି। ତାଙ୍କର ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ତାଙ୍କର ବର୍ତ୍ତମାନ ଶେଷ ଦର୍ଶନ କରାଯାଉଛି। ଯେତେବେଳେ ଆର୍ମି ତରଫରୁ ତାଙ୍କୁ ଶୋକ ଶସ୍ତ୍ର ଶେଷ ସମ୍ମାନ ପ୍ରଦାନ କରାଯାଉଛି, ଏହାପରେ ଆର୍ମିର ଯେଉଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି, ସେଥିରେ ଆର୍ମିର ବରିଷ୍ଠ ଅଧିକାରୀମାନେ ଯିବେ। ଆର୍ମି କମାଣ୍ଡାଣ୍ଟ ଅଫିସର ସୁଶୀଲ ମିନହାନ୍ସଙ୍କ ସମେତ କର୍ଣ୍ଣେଲ ଏ କେ ପରିହାଡ଼ି, ଆଡମ୍ କମାଣ୍ଡାଣ୍ଟ କର୍ଣ୍ଣେଲ ରାହୁଲ, ସୁବେଦାର ଜେ କେ ଭୂୟାଁ ଏବଂ ତାଙ୍କର ପୁରା ଟିମ୍, ତାଙ୍କର ଯେଉଁ ପାର୍ଥିବ ଶରୀର ସହିତ ତାଙ୍କ ଗାଁକୁ ଯିବ। ଯାହା କାର୍ଯ୍ୟକ୍ରମ ରହିଛି ତାଙ୍କର ଗାଁ ଯେଉଁଟା ରହିଛି ସତ୍ୟବାଦୀର ଅର୍ଗୁମ ପଞ୍ଚାୟତର ଖଣ୍ଡାୟତ ସାହି, ତାଙ୍କ ଗାଁକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଦୁଇ ଦିନ ତଳେ ଗୁରୁବାର ଯେଉଁଭଳି ଭାବରେ ଗୋଟେ ଆତଙ୍କୀ ଆକ୍ରମଣ ହୋଇଥିଲା ଏବଂ ଯେଉଁଥିରେ 5 ଯବାନ ଶହୀଦ ହୋଇଥିଲେ ଏବଂ ତା ଭିତରୁ ସବୁଠୁ ଦୁଃଖଦାୟକ ଘଟଣା, ଜଣେ ଓଡ଼ିଆ ଯବାନ ମଧ୍ୟ ଥିଲେ, ତେଣୁ ତାଙ୍କର ପାର୍ଥିବ ଶରୀର ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ତାଙ୍କ ଗାଁକୁ ନେବା ପୂର୍ବରୁ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେଉଁଠି ତାଙ୍କୁ ଶେଷ ସମ୍ମାନ ଦିଆଯାଉଛି ଏବଂ କିଭଳି ଭାବରେ ତାଙ୍କୁ ଯେଉଁମାନେ ପୂର୍ବତନ ସେନା ଅଧିକାରୀମାନେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଶେଷ ସମ୍ମାନ ଦେଉଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।